ଆଜି ହେଉଛି ପଞ୍ଚାୟତ ନିର୍ବାଚନର ଶେଷ ପର୍ଯ୍ୟାୟ ଏବଂ ସ୍ୱାଭିମାନ ଅଞ୍ଚଳରେ ଦୀର୍ଘ 10 ବର୍ଷର ବ୍ୟବଧାନ ପରେ ପୁଣି ଆଜି ଏଠିକାର ଲୋକମାନେ ନିଜ ହକ୍ର ଏବଂ ସାମ୍ବିଧାନିକ ଅଧିକାରର ପ୍ରକୃତ ଫାଇଦା ଉଠାଇଛନ୍ତି ଏବଂ ଆପଣ ଏ ଦୃଶ୍ୟ ଦେଖନ୍ତୁ ଆମେ ଯେଉଁ ଗୋରା ସେତୁ ବୁଥ୍ରେ ଅଛୁ ମାଲକାନଗିରି ଜିଲ୍ଲାର ଏକ ସବୁଠୁ ଯେଉଁ ହାଇପର୍ ସେନ୍ସିଟିଭ୍ ଜୋନ୍ ଯଦି କହିବା ସବୁଠୁ ସମ୍ବେଦନଶୀଳ ଏରିଆ ସେଇ ବୁଥ୍ରେ ଆମେ ଅଛୁ ଏଠି ଦେଖିପାରୁଥିବେ ଦୀର୍ଘ 10 ବର୍ଷ ବ୍ୟବଧାନ ପରେ ଯେତେବେଳେ ଏଠିକାର ସ୍ୱାଭିମାନ ଅଞ୍ଚଳର ମହିଳାମାନେ ଭୋଟ୍ ଦେବାକୁ ଆସିଛନ୍ତି ପୁରୁଷମାନେ ବି ଏଠି ଗଦା ହେଇଛନ୍ତି ସେମାନଙ୍କ ଉତ୍ସାହ ଦେଖିପାରୁଥିବେ ଛୁଆଙ୍କୁ ଧରିକି ଛୋଟ ଛୋଟ ଛୁଆ ଛୁଆଙ୍କୁ ଧରିକି ହାତରେ ସେମାନେ ବୁଥ୍କୁ ଆସିଛନ୍ତି କାହିଁକିନା ଦୀର୍ଘ 10 ବର୍ଷ ପରେ ତାଙ୍କୁ ପୁଣି ନିର୍ବାଚନରେ ସାମିଲ ହେବାକୁ ସୁଯୋଗ ମିଳିଛି ଏବଂ ସେମାନେ ନିଜ ଅଞ୍ଚଳର ବିକାଶ ପାଇଁ ନିଜ ମନୋନୀତ ପ୍ରାର୍ଥୀକୁ ଚୟନ କରିବେ ଏବଂ ବିକାଶର ମୁଖ୍ୟ ସ୍ରୋତରେ ସାମିଲ ହେବେ ଇଏ ସେଇ ଯେଉଁ ବୁଥ୍ ଭିତର ଦୃଶ୍ୟ ଆପଣ ଦେଖିପାରୁଥିବେ କି ଲୋକଙ୍କର ଉତ୍ସାହ କୋଭଳି ଭାବରେ ରହିଛି ଲଗାତାର ଏଠି ଭୋଟିଂ ଚାଲିଛି ଏବଂ ଯାହା ପର୍ଯ୍ୟାୟ ଯଦି କହିବା ଭୋଟିଂ ପ୍ରକ୍ରିୟା କଥା ତାହେଲେ ସେ ପ୍ରକ୍ରିୟା ମଧ୍ୟ ସଠିକ୍ ଭାବରେ ରହିଛି ଲୋକଙ୍କୁ ଏଠି ତାଙ୍କର ଆଧାର କାର୍ଡ଼ ଯାଞ୍ଚ କରାଯାଉଛି ତାଙ୍କର ଭୋଟର ଲିଷ୍ଟ ଯାଞ୍ଚ କରାଯାଉଛି ସେମାନଙ୍କର ଏତେ ଦିନ ବ୍ୟବଧାନ ପରେ ଭୋଟର ଲିଷ୍ଟରେ କାହାର ନାଁ ଅଛି କି ନାହିଁ ଇଏ ସବୁ ଜିନିଷକୁ ସେମାନେ ତଦାରଖ କରୁଛନ୍ତି ଏବଂ ତାପରେ ସେମାନଙ୍କୁ ସ୍ଲିପ୍ ଦିଆଯାଉଛି ତାପରେ ସେ ନିଜର ମନପସନ୍ଦ ଯେଉଁ ପ୍ରାର୍ଥୀ ରହିଛନ୍ତି ସେ ପ୍ରାର୍ଥୀକୁ ସେମାନେ ବାଛୁଛନ୍ତି ଏବଂ କେଉଁ ପ୍ରାର୍ଥୀକି ସେମାନେ ଚୟନ କରୁଛନ୍ତି ତା'ର ଯେଉଁ ଭୋଟଦାନ କକ୍ଷ ରହିଛି ସେଠି ଗୁପ୍ତ ଭାବରେ ପ୍ରାର୍ଥୀକୁ ଚୟନ କଲାପରେ ଏଇ ବ୍ୟାଲଟ୍ ବକ୍ସରେ ତାଙ୍କର ଯେଉଁ ମତ ପେପର୍କୁ ବ୍ୟାଲଟ୍ ପେପର୍କୁ ସେମାନେ ଦେଉଛନ୍ତି ସାର୍ ଏଠି ହାରାହାରି ଏ ଅଞ୍ଚଳରେ କେତେ ଭୋଟର୍ସ ଅଛନ୍ତି ସାର୍ ଏଇ ବୁଥ୍ରେ ଏଇଟା 6 ନମ୍ବର ବୁଥ୍ ଏଠି 426 ଭୋଟର୍ ଅଛନ୍ତି ସକାଳରୁ ସେମାନେ ବହୁତ ଉତ୍ସାହ ସହ ଆସିକି ଭୋଟ୍ ଦେଉଛନ୍ତି ଏଠି ବହୁତ ଦିନ ହେଲା ଏମାନେ ଭୋଟ୍ ଦେଉନାହାନ୍ତି ଏ ବର୍ଷ ବହୁତ ଆଶା ଉଦ୍ଦୀପନ ନେଇକରି ଆଣିଛନ୍ତି ଏବଂ ଲମ୍ବା ଲାଇନ୍ ବି ଲାଗିଛି ସେ ଶୃଙ୍ଖଳା ସହିତ ଭୋଟର୍ଙ୍କୁ ଭୋଟ୍ ଦେଉଛନ୍ତି ଦୀର୍ଘ ବର୍ଷ ବ୍ୟବଧାନ ପରେ ପୁଣି ଯେତେବେଳେ ପ୍ରଶାସନ ତତ୍ପରତା ଦେଖେଇଲା ସରକାରଙ୍କ ତତ୍ପରତା ପରେ ଲୋକମାନେ ପୁଣି ସୁଯୋଗ ପାଇଛନ୍ତି 10 ବର୍ଷ ପରେ ତ ଏଇ ଯେଉଁ ସୁରକ୍ଷାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଆସୁଥିଲା କି ସମ୍ବେଦନଶୀଳ ଅଞ୍ଚଳ ଏଠି ମତଦାନ କେମିତି କରାଯିବ ଅଧିକାରୀମାନେ କେମିତି ପହଞ୍ଚିବେ କିନ୍ତୁ ବର୍ତ୍ତମାନ ଆପଣ ଆସିକି ପହଞ୍ଚିଲେନି ମାତ୍ର ଆଉ ଘଣ୍ଟାଏ ସମୟ ରହିଲା ତାପରେ ମତଦାନ ସରିବ ତ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ତ୍ରୁଟି ହେଇଛି ନା ସୁରକ୍ଷିତରେ ସମ୍ପୂର୍ଣ୍ଣ ଭାବେ ଶୃଙ୍ଖଳିତ ଭାବେ ହେଉଛି କୌଣସି ତ୍ରୁଟି ଏଠି ପରିଲକ୍ଷିତ ହେଇନି ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି ଆଉ ଏଠିକାର ଭୋଟର୍ମାନେ ବି ଅତି ଶୃଙ୍ଖଳା ସହିତ ଭୋଟଦାନ କରୁଛନ୍ତି ଏଠି କୌଣସି ପ୍ରକାର ବିଶୃଙ୍ଖଳା କିଛି ହେଇନି ବା ହେବାର ଆପଣମାନଙ୍କ ମନରେ ଯେତେବେଳେ ଏଇ ବୁଥ୍ କଥା ପଡ଼ିଥିଲା ସେତେବେଳେ ତ ଭୟ ସୃଷ୍ଟି ହେଇଥିବ କି ଆମେ ଏତେ ବର୍ଷ ପରେ ଯିବୁ ସମ୍ବେଦନଶୀଳ ଅଞ୍ଚଳକୁ ସେଇଟା ସ୍ୱାଭାବିକ କଥା ବର୍ତ୍ତମାନ ଆମେ ଯାହା ଆସିକି ଦେଖିଲୁ ଆମେ ଯାହା ଚିନ୍ତା କରିଥିଲୁ ସେଇଟା ସମ୍ପୂର୍ଣ୍ଣ ଭୁଲ ଏବେ ଆମେ ତ ସୁରକ୍ଷିତ ଅଛି କୌଣସି ଅସୁବିଧା ନାହିଁ ଗାଁ ଲୋକ ବି ବହୁତ କୋପରେସନ୍ କରିଛନ୍ତି ଏଠି ସେମିତି କିଛି ଅସୁବିଧା ନାହିଁ ଠିକ୍ ଠିକ୍ ଚାଲୁଛି ନିହାତି ଭାବରେ ଆମେ ଯେଉଁ ଗୋରା ସେତୁ ଗାଁରେ ରହିଥିଲୁ ଆମେ ଆପଣଙ୍କୁ ଯେଉଁ ପୋଲିଂ ଷ୍ଟେସନ୍ର ବି ଦୃଶ୍ୟ ଦେଖାଉଥିଲୁ କି ଯେତିକି ଉତ୍ସାହ ଏଠି ଭୋଟର୍ସଙ୍କ ମନରେ ରହିଛି କି ଦୀର୍ଘ 10 ବର୍ଷ ବ୍ୟବଧାନ ପରେ ସେମାନେ ପୁଣି ନିଜର ଯେଉଁ ସାମ୍ବିଧାନିକ ଅଧିକାର ଅଛି ମତଦାନ କରିବା ସେ ଅଧିକାରକୁ ପୁଣି ଫେରି ପାଇଛନ୍ତି ଏବଂ ନିଜ ମନପସନ୍ଦର ପ୍ରାର୍ଥୀ ଚୟନ କରିବାକୁ ମଧ୍ୟ ସେମାନେ ସୁଯୋଗ ପାଇଛନ୍ତି ଏବଂ ଯେଉଁ ଅଧିକାରୀମାନେ ରହିଛନ୍ତି ଯେଉଁ ପ୍ରିଜାଇଡିଂ ଅଫିସର ରହିଛନ୍ତି ପୋଲିଂ ଷ୍ଟାଫ୍ ରହିଛନ୍ତି ସେମାନଙ୍କ ମନରେ ମଧ୍ୟ ଯେତେବେଳେ ପୂର୍ବ ପ୍ରସ୍ତୁତିକି ନେଇକି ଗୋଟେ ଭୟ ରହିଥିଲା କି ଆମେ ସମ୍ବେଦନଶୀଳ ଅଞ୍ଚଳକୁ ଯିବୁ ଏବଂ ସେଠାରେ କେମିତି ଆମ ନିଜର ଯେଉଁ ଭୋଟ୍ କାର୍ଯ୍ୟକ୍ରମ ରହିଛି ଆକୁ କେମିତି ଆମେ ସୁରୁଖୁରୁରେ ଶେଷ କରିବୁ ଏସବୁକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଥିଲା କିନ୍ତୁ ବର୍ତ୍ତମାନ ଆଉ ଘଣ୍ଟାଏ ମାତ୍ର ସମୟ ରହିଲା ସୁରକ୍ଷା ବଳୟ ଭିତରେ ସମସ୍ତ ପ୍ରସ୍ତୁତି ସରିଥିଲା ଏବଂ ମତଦାନ ଭୋଟର୍ମାନେ ମଧ୍ୟ ଲଗାତାର ଆସୁଛନ୍ତି ଏବଂ ଭୋଟ୍ ମଧ୍ୟ ଦେଉଛନ୍ତି ଏବଂ ଆଶା କରାଯାଉଛି କି ଲୋକଙ୍କର ଉତ୍ସାହ ନିହାତି ଭାବରେ ଆଗକୁ ପ୍ରତିଫଳ ହେବ ଆଉ ଏଇ ଯେଉଁ ଲୋକଙ୍କର ଆଶା ରହିଛି କି ସେ ଅଞ୍ଚଳର ବିକାଶ କରିବେ ନିଜ ସଠିକ୍ ପ୍ରାର୍ଥୀକୁ ଚୟନ କରିକି ତାଙ୍କ ଆଶା ମଧ୍ୟ ଆଗକୁ ସଫଳ ହେବ ମାଲକାନଗିରିରୁ କ୍ୟାମେରା ପର୍ସନ୍ ରାହୁଲଙ୍କ ସହିତ ମନୋଜ ଦାସ ଅର୍ଗସ୍ ନ୍ୟୁଜ୍।